ଅଭିନେତ୍ରୀରୁ ପ୍ରଶାସନିକ ଅଧିକାରୀ ପାଠପଢ଼ା ସହିତ ପାଦ ଥାପିଥିଲେ ଗ୍ଲାମର ଦୁନିଆରେ। ଆଜି ସେ ପ୍ରଥମ ଥର ଏବଂ ପ୍ରଥମ ପ୍ରୟାସରେ ଓପିଏସ୍ସି ଏକ୍ଜାମ୍ କ୍ଲିୟର କରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱରର ବନ୍ଦନା ପରମାଣି। ତେବେ ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତ ଶୁଭେଚ୍ଛା ଓ ଅଭିନନ୍ଦନ। କେମିତିକା ଥିଲା ଆପଣଙ୍କର ଜର୍ନି, ସେ ବିଷୟରେ ଆପଣଙ୍କ ନିକଟରୁ ପ୍ରଥମେ ଜାଣିବି। ଜର୍ନି ତ ମୋର ଷ୍ଟାର୍ଟ କରିଥିଲି ମୁଁ 2020ରୁ, ଆଣ୍ଡ ସେପ୍ଟେମ୍ବର ଆରାଉଣ୍ଡ ମୋର ପ୍ରିପାରେସନ୍ ଆରମ୍ଭ ହୋଇଥିଲା। ଆଣ୍ଡ ଗୋଟେ ବର୍ଷ ତ ଲାଗିଯାଇଥିଲା କେବଳ ଏକ୍ଜାମ୍, ମାନେ ସିଲାବସ୍କୁ ମୋତେ କମ୍ପ୍ଲିଟ୍ କରିବା ପାଇଁ, ଆଣ୍ଡ ପ୍ରିଲିମ୍ସ ମେନ୍ସ ଆଉ ଇଣ୍ଟରଭ୍ୟୁ ସରିବା ପାଇଁ ଆଉ ଗୋଟେ ବର୍ଷ ଲାଗିଯାଏ। ସୋ ରେଜଲ୍ଟ ଏବେ ଆସିଛି, ତ ବହୁତ ଖୁସି। ଆପଣ ପ୍ରଥମ ଥର ଟ୍ରାଏ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ, ତେବେ କେମିତିକା ଥିଲା ଯେ ଆପଣ ଅଭିନୟକୁ କେତେ ସମୟ ଦେଉଥିଲେ ଏବଂ ତା ସହିତ ଏକ୍ଜାମ୍ରେ କେମିତିଆ ସମୟ? ଆଜ୍ଞା, ସୋ ଆକ୍ଚୁଆଲି ମୁଁ ମଡେଲିଂ ଆଉ ଆକ୍ଟିଂ ଯାହା ବି ମୁଁ କରିଛି ମୁଁ କଲେଜ ଟାଇମ୍ରେ କରୁଥିଲି। ମୁଁ ବିଜେବି କଲେଜରୁ ଗ୍ରାଜୁଏସନ୍ କରୁଥିଲି, ସେଇ ଟାଇମ୍ରେ ସେସବୁ ଆରମ୍ଭ ହୋଇଥିଲା। ଆଣ୍ଡ ସେଇଟା ମୋ ପାଇଁ କରିୟର ଅପ୍ସନ୍ ନଥିଲା, ଗୋଟେ ଇଣ୍ଟରେଷ୍ଟ ଥିଲା, ପ୍ୟାସନ୍ ଥିଲା, ତ ଅପରଚ୍ୟୁନିଟିଜ୍ ମିଳିଥିଲା, ତ ମୁଁ ସାଇଡ୍ ବାଇ ସାଇଡ୍ ପଢ଼ା ସହିତ ହିଁ ତାକୁ ମ୍ୟାନେଜ୍ କରୁଥିଲି। ଆଣ୍ଡ ଏବେ ଏଇ ସିଭିଲ୍ ପାଇଁ ପ୍ରିପାରେସନ୍ ମୁଁ ଲାଷ୍ଟ 2 ଇୟର୍ସ ହେଲା ଆରମ୍ଭ କରିଥିଲି। ମ୍ୟାଡ଼ାମ୍, କେତେ ଏଇ ଯେଉଁ ସଫଳତା ପାଇଁ ଆପଣ କାହା କାହାକୁ ଶ୍ରେୟ ଦେବେ? ସର୍ବପ୍ରଥମ ଶ୍ରେୟ ତ ମୋ ମମିଙ୍କୁ ଯିବ, କାରଣ ପୁରା ପ୍ରିପାରେସନ୍ ଜର୍ନିରେ ସେ ମୋ ସାଙ୍ଗରେ ଛିଡ଼ା ହୋଇଥିଲେ। ଆମେ ଦୁଇ ଜଣ ଯାକ ମିଶିକି ପ୍ରତ୍ୟେକ ଦେଖିଛୁ ଏଇ ଏକ୍ଜାମ୍ର। ଆଣ୍ଡ ମୋ ପରିବାରରେ ମୋ ବଡ଼ ଭଉଣୀମାନେ ଅଛନ୍ତି, ଯେଉଁମାନେ ବହୁତ ହି ସପୋର୍ଟ କରିଥିଲେ। ଆଣ୍ଡ କିଛି ସାଙ୍ଗସାଥି ମଧ୍ୟ ଅଛନ୍ତି, ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଥିଲେ ଗ୍ଲାମର ଦୁନିଆ ସହିତ ଯୋଡ଼ି ହୋଇକି, ବହୁତ ଲୋକଙ୍କ ସହିତ ସମ୍ପର୍କ ଥିଲା, ଆପଣ ଅଭିନୟ ବି କରୁଥିଲେ ଏବଂ ଆମେ ଜାଣିଛୁ କି ଆପଣ 2-2 ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ତେବେ ଏଇ ଆପଣ କାହିଁକି ଚାହିଁଲେ ଯେ ଓଏସ୍ ଏକ୍ଜାମ୍ ଦେବା ପାଇଁ ଆଉ ପ୍ରଶାସନିକ ଅଧିକାରୀ ହେବା ପାଇଁ, ଏମିତିଆ କାହିଁକି ଚେଷ୍ଟା? ଏଇଟା ସବୁବେଳେ ଗୋଟେ ଆଶା ରହିଥିଲା ମୁଁ କହିବି, କାରଣ ଯେଉଁ କଲେଜେସ୍ରେ ମୁଁ ପଢ଼ିଛି ସେ କଲେଜର ଏନ୍ଭାୟରମେଣ୍ଟ ବି ସେମିତି ଥାଏ, ସେ ଷ୍ଟୁଡେଣ୍ଟସ୍ ବି ସେମିତି ଥାଆନ୍ତି, ତ ସମ୍ହେ ଡିପ୍ ଡାଉନ୍ ମୁଁ ଚାହିଁଥିଲି କି ଗୋଟେ ଚେଷ୍ଟା ତ ଡେଫିନେଟ୍ଲି କରିବି। ଆଣ୍ଡ ରହିଲା କଥା ସିଭିଲ୍ ସର୍ଭିସେସ୍, ତ ମୁଁ ଆଜ୍ ଅ ପର୍ସନ୍ ମୁଁ ସବୁବେଳେ ଚେଷ୍ଟା କରିକି ଲୋକଙ୍କୁ କୌଣସି ବି ୱେରେ ଟିକେ ସାହାଯ୍ୟ ହୁଏ ବୋଲି। ଆଣ୍ଡ ଯେହେତୁ ସିଭିଲ୍ ସର୍ଭିସ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆପଣ ଗ୍ରାସରୁଟ୍ ଲେବୁଲ୍ରେ ହିଁ ଯାଇକି ଆପଣ ସେମାନଙ୍କୁ ହେଲ୍ପ କରିପାରିବେ, ଅନ୍ ଅ ଡେଲି ବେସିସ୍, ଡେ ଟୁ ଡେ ବେସିସ୍ରେ ଆପଣ ତାଙ୍କୁ ସାହାଯ୍ୟ ହୋଇପାରିବେ, ତ ମୋତେ ଲାଗିଲା ୟାଠୁ ବଡ଼ ଅପରଚ୍ୟୁନିଟି ଆଉ କିଛି ନାହିଁ ମୋ ପାଇଁ। ତେବେ ଓଲିଉଡ୍ ଇଣ୍ଡଷ୍ଟ୍ରି ଯେହେତୁ ଆପଣ ଯୋଡ଼ି ହୋଇକି ଥିଲେ, ସେମାନଙ୍କ ତରଫରୁ ଆପଣଙ୍କୁ କେତେ ଶୁଭେଚ୍ଛା ଆସୁଛି, କ'ଣ ସବୁ କହୁଛନ୍ତି ସେମାନେ? ଆକ୍ଚୁଆଲି ଇଟ୍ସ ଓଭରୱେଲମିଂ, ମାନେ ମୁଁ ଯେବେଠୁ ରେଜଲ୍ଟ ଆଉଟ୍ ହେଲାଣି ସମସ୍ତଙ୍କ ପାଖରୁ ଶୁଭେଚ୍ଛା ଆଉ ମୁଁ କଲ୍ସ ପାଇଛି, ବହୁତ ହି ଭଲ ଲାଗୁଛି। ଆଣ୍ଡ ଏହା ସହିତ ମୁଁ କହିବି, ଗୋଟେ ଯେଉଁ ଷ୍ଟେରିଓଟିପିକାଲ ମାଇଣ୍ଡସେଟ୍ ଲୋକଙ୍କର ଥିଲା କି ଯେହେତୁ ଆପଣ ଗ୍ଲାମର ଇଣ୍ଡଷ୍ଟ୍ରିରେ ଆଟାଚ୍ଡ ଅଛନ୍ତି, ଆପଣ ପାଠ ପଢ଼ୁନଥିବେ କି ଆପଣଙ୍କର ଅନ୍ୟ କୌଣସି ଇଣ୍ଟରେଷ୍ଟ ନଥିବ, ତ ସେଇଟା ବ୍ରେକ୍ ହେଇଛି। ସୋ ସେଇଟା ଗୋଟେ ଭଲ ନ୍ୟୁଜ୍ ମୁଁ କହିବି। ମ୍ୟାଡ଼ାମ୍, ଆପଣ ଯେଉଁ କଥା ଆମେ ଆଲୋଚନା କରୁଥିଲୁ କି ଆପଣ କୋଚିଂ, ଏ ବାବଦରେ ଆପଣ କ'ଣ ଚିନ୍ତା କରନ୍ତି ଯେ ଜଣେ କୋଚିଂ ନେଲେ ରେଜଲ୍ଟ ଭଲ ହୋଇପାରିବ କି ଅନ୍ୟ କୌଣସି ଗ୍ଲାମର, ଯେମିତି ଆପଣ ଗ୍ଲାମର ଦୁନିଆ ସହିତ ଅଛନ୍ତି ସେମାନେ ପାଠ ପଢ଼ୁନଥିବେ କିମ୍ବା ଇଏ ଲାଇନ୍କୁ ଆସିପାରିବେ ନାହିଁ, ସେ ବାବଦରେ ଲୋକଙ୍କର ଯେଉଁ ମାନସିକତା ଅଛି ତା ବାବଦରେ? ଦେଖନ୍ତୁ, କୋଚିଂ ବିଷୟରେ କହିବି, ମୁଁ ବିଲକୁଲ ବି ସପୋର୍ଟର୍ ନୁହଁ କୋଚିଂର, ବିକଜ୍ ଇଭିନ୍ ଦ କନ୍ସେପ୍ଟ ଅଫ୍ ସ୍ପୁନ୍ ଫିଡିଂ, ୟୁ ନୋ, କାରଣ ସିଭିଲ୍ ସର୍ଭିସ୍ ଗୋଟେ ଏମିତି ଏକ୍ଜାମିନେସନ୍ ଯେଉଁଠି ଆପଣଙ୍କର ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଅ ଟପିକ୍ ମ୍ୟାଟର କରେ। ସୋ କୋଚିଂରେ ଦେ ମାଇଟ୍ ଜଷ୍ଟ ହେଲ୍ପ ୟୁ ଟୁ ଅଣ୍ଡରଷ୍ଟାଣ୍ଡ ଦ ବେସିକ୍ସ, ବଟ୍ ଡିପ୍ ନଲେଜ୍ ଅବାଉଟ୍ ଅ ସବଜେକ୍ଟ ଆପଣ ନିଜେ ହିଁ ପଢ଼ିକି ତାକୁ ବୁଝିକି ଜାଣିବେ। ତ ମୁଁ କ୍ଲାସରୁମ୍ କୋଚିଂ ନେଇନଥିଲି ଏଇ ଏକ୍ଜାମ୍ ପାଇଁ, ତ ମୁଁ କହିବି ୱିଦାଉଟ୍ କୋଚିଂ ଜଣେ ଷ୍ଟୁଡେଣ୍ଟ ଆରାମସେ ଏଇଟା କ୍ଲିଅର କରିପାରିବ, ବଟ୍ ଏଇଟା ଡିପେଣ୍ଡ କରେ ଷ୍ଟୁଡେଣ୍ଟ ଉପରେ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କୁ କୋଚିଂ ଦରକାର ଇନିସିଆଲି ସବଜେକ୍ଟ ବୁଝିବା ପାଇଁ, ଦେନ୍ ଶ୍ୟୋର୍ ଆପଣ ଯାଆନ୍ତୁ, ବଟ୍ ମୁଁ ସପୋର୍ଟର୍ ନୁହଁ। ଆଉ ରହିଲା ଗ୍ଲାମର ଇଣ୍ଡଷ୍ଟ୍ରି, ଫର୍ ଦ୍ୟାଟ୍ ମ୍ୟାଟର ଅନ୍ୟ କୌଣସି ଜବ୍ ୟା ଫିର୍ ଆଉ କୌଣସି ବି ମଡେଲିଂ କିଛି ବି ହେଇଗଲା, ତା ସହିତ ସାଇଡ୍ ବାଇ ସାଇଡ୍ ଆପଣ ପାଠ ପଢ଼ିକି ଡେଫିନେଟ୍ଲି ଅଚିଭ୍ କରିପାରିବେ, ଯେମିତି ଆପଣ ପ୍ରୟାସ କରିକି ସଫଳ ହୋଇଛନ୍ତି। ତେବେ ଆଗାମୀ ଦିନରେ ଆପଣ ଏଇ ପାଠପଢ଼ାକୁ କଣ୍ଟିନ୍ୟୁ ରଖିବେ ବା ଯେଉଁ ଆଇଏଏସ୍ ପାଇଁ ପ୍ରିପାରେସନ୍ କରିବେ, ନା ଆଉ କିଛି ଆପଣଙ୍କର ଲକ୍ଷ୍ୟ ରହିଛି? ଡେଫିନେଟ୍ଲି ମୁଁ UPSC ତ ଡେଫିନେଟ୍ଲି ଚେଷ୍ଟା କରିବି ଏ ବର୍ଷ। ଆଣ୍ଡ ଏଇଟାରେ ବି ଯେଉଁ ବି ସର୍ଭିସ୍ ମୋତେ ଆଲର୍ଟ ହଉ, ମୁଁ ସେଥିରେ ବି ନିଜର 100% ଦେବା ପାଇଁ ଚେଷ୍ଟା କରିବି।
ବଲିଉଡ୍ ଇଣ୍ଡଷ୍ଟ୍ରି ତାହେଲେ ଆପଣ ମନସ୍ଥ କରିଛନ୍ତି ଯେ ଛାଡ଼ିଦେବେ ବୋଲି? ଆଜ୍ଞା ବିଲକୁଲ, ଆକ୍ଚୁଆଲି ମୁଁ ହେଇଗଲାଣି 3-4 ବର୍ଷ ହେଲାଣି ମୁଁ ଛାଡ଼ି ଦେଇଛି, ମୁଁ ତା ସହିତ ଆଟାଚ୍ ନଥିଲି। ଆଣ୍ଡ ଏବେ ତ ଯେହେତୁ ଏତେ ଭଲ ପ୍ଲାଟଫର୍ମଟେ ମୋତେ ମିଳିଛି ସିଭିଲ ସେବା କରିବାର, ସୋ ମୁଁ ଡେଫିନେଟଲି ଏଇଟାକୁ ହିଁ ପର୍ସୁ କରିବି। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆଗାମୀ ଦିନରେ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ଓଏସ୍ ଏକ୍ଜାମ୍ ଦେବା ପାଇଁ ବା କ୍ଲିୟର କରିବା ପାଇଁ, ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ? ମୋର ମେସେଜ୍ ଏଇଆ ରହିବ ଯେ ହାର ମାନିବେନି। ଯଦି ଇନିସିଆଲି ଆପଣଙ୍କୁ ବିଫଳତା ମିଳୁଛି କି କିଛି ସବଜେକ୍ଟ ବୁଝା ପଡ଼ୁନି, ସେଇଟା ସମସ୍ତଙ୍କ ସହିତ ହୁଏ। ସମସ୍ତେ ଭାବନ୍ତି ଯେ ଏଇ ପର୍ଟିକୁଲାର ଟପିକ୍ସ ଆମେ ବୁଝିପାରୁନୁ, ସେଇଟା ବହୁତ ନ୍ୟାଚୁରାଲ। ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି କି ବୁଝିପାରନ୍ତିନି, ତ ସେଇଟା ହେବ, ହେଲେ ଆପଣଙ୍କୁ ଲାଗି ରହିବାକୁ ପଡ଼ିବ, ଆପଣଙ୍କୁ ନିଜ ଷ୍ଟ୍ରଙ୍ଗ ଏରିଆସ୍କୁ ଆଉ ଷ୍ଟ୍ରଙ୍ଗର କରିବାକୁ ପଡ଼ିବ ଆଣ୍ଡ ସେଇଟାକୁ ୟୁଜ୍ କରିକି ଏକ୍ଜାମ୍ଟିକୁ କ୍ଲିୟର କରିବାକୁ ପଡ଼ିବ। ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ ଯେ ଆମେ ଦେଖିଛୁ କି ଅନେକ ଗୁଡ଼ିଏ ଯେଉଁ ସଫଳତାର କାହାଣୀ, ଅନେକ ଗୁଡ଼ିଏ ପିଲା ରହିଛନ୍ତି ଗରିବ ଶ୍ରେଣୀର, ସେମାନେ ପରିଶ୍ରମ କରିକି ଆଗକୁ ଆସନ୍ତି, ତେବେ ଇ ଆପଣ ହେବା ପରେ ଏଇ ଯେଉଁ ଏକ୍ଜାମ୍ କ୍ଲିୟର କରିବା ପରେ ଆଉ ଗୋଟିଏ ମଧ୍ୟ ମେସେଜ୍ ଆସୁଛି ଯେ କେବଳ ଯେ ପରିଶ୍ରମ ପିଲା କିମ୍ବା ଅନ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି କୋଚିଂ ନେଉଛନ୍ତି, ତା ସହିତ ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଭିନେତା ଅଭିନେତ୍ରୀମାନେ ସେମାନେ ମଧ୍ୟ ପରିଶ୍ରମ କଲେ ସଫଳତା ପାଇପାରିବେ? ବିଲକୁଲ ବିଲକୁଲ, କ'ଣ ପାଇଁ ନୁହେଁ, ମୁଁ ପାଠପଢ଼ା ସହିତ ଫିଲ୍ମସ୍ କରୁଥିଲି, ମ୍ୟାନେଜ୍ କରୁଥିଲି, ଏଇଟା ଆଉ ଗୋଟେ ଷ୍ଟେପ୍ ମୁଁ ଏଇଟା ଆଗକୁ ନେଇଛି, ତ ବିଲକୁଲ କରିପାରିବେ। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, ଯଦି ଆଶା ଅଛି ତାହେଲେ ବିଲକୁଲ ଅଚିଭ୍ ହେଇପାରିବ। ଆଣ୍ଡ ମୋତେ ଲାଗେ ଯେ ଆଜିକାଲି ଅପରଚ୍ୟୁନିଟିଜ୍ ବହୁତ ଅଧିକ ସମସ୍ତଙ୍କ ପାଇଁ, ତ ଗୋଟେ ୱାନ୍ ଡାଇମେନ୍ସନାଲ୍ ନ ହେଇକି ଆପଣ ଡିଫରେଣ୍ଟ ଜିନିଷ ଚେଷ୍ଟା କରିପାରିବେ। ଯେହେତୁ ବାଲେଶ୍ୱରରୁ ଆପଣ ଜଣେ ଝିଅ ହେଇକି ବାଲେଶ୍ୱର ପାଇଁ ଗର୍ବ ଆଣିଛନ୍ତି, ବାଲେଶ୍ୱରବାସୀଙ୍କୁ କ'ଣ ଜଣାଇବେ? ବାଲେଶ୍ୱରବାସୀଙ୍କୁ ଏଇଆ କହିବି ଯେ ମୁଁ ବହୁତ ଖୁସି ଆଣ୍ଡ ଗର୍ବିତ, ଆଉ ମୁଁ ଏ ମାଟିର ଝିଅ ଆଣ୍ଡ ବାଲେଶ୍ୱର ସବୁବେଳେ ଜଣାଶୁଣା ବହୁତ କିଛି ଆଚିଭମେଣ୍ଟ ପାଇଁ, ଆଣ୍ଡ ମୁଁ ତା ସହିତ ଟିକେ କିଛି ଆଡ୍ କରିଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଭବିଷ୍ୟତରେ ଆପଣଙ୍କୁ ବାଲେଶ୍ୱର ଲୋକଙ୍କ ପାଇଁ କାମ କରିବାକୁ ପଡ଼େ, ତାହେଲେ ଆପଣ କେତେ ଖୁସି ହେବେ ବା ଲୋକଙ୍କ ପାଇଁ କ'ଣ କରିବେ? ମୁଁ ତ ବହୁତ ଖୁସି ହେବି, ମୁଁ ତ ଚାହୁଁଛି ମୋତେ ମୋ ଡିଷ୍ଟ୍ରିକ୍ଟ କ୍ୟାଡର୍ ଆଲର୍ଟ ହଉ, ବଟ୍ ଦେଖାଯାଉ ସେଇଟା ହେଇପାରୁଛି ନା ନାହିଁ, ବଟ୍ ଯଦି ଭବିଷ୍ୟତରେ ମୋତେ ଚାନ୍ସ ମିଳିଲା ମୁଁ ଡେଫିନେଟଲି ଏଠି ଆସିବି ଆଣ୍ଡ ମୁଁ ଚେଷ୍ଟା କରିବି ଯେ ଯେଉଁ ସବୁ ଫିଲ୍ଡରେ ମୁଁ କାମ କରିବାକୁ ଚାହୁଁଛି ମୁଁ ସେଇଟା ଆଗକୁ ନେଇକି ଯାଏ। ଧନ୍ୟବାଦ ମ୍ୟାଡ଼ାମ। ତେବେ ଇଏ ଥିଲେ ବନ୍ଦନା ପ୍ରମାଣିକ, ଥିଲେ 2022ର ଓପିଏସ୍ସି ଏକ୍ଜାମ୍ କ୍ଲିୟର କରିଥିବା, ପ୍ରଥମ ପ୍ରୟାସରେ କ୍ଲିୟର କରିଥିଲେ, ଯେ ପ୍ରତିକ୍ରିୟା ଦେଉଥିଲେ ଯେ ସେ ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଥିଲେ, କାରଣ ଅଭିନୟ ଜଗତରେ ସେ ଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଲୋକମାନଙ୍କର ମନର କଥା ସେ ଜାଣୁଥିଲେ, ତେବେ ସେଥିପାଇଁ ସିଏ ଇଣ୍ଟରେଷ୍ଟ ହେଲେ ଯେ ଏଇ ଏକ୍ଜାମ୍ ଓପିଏସ୍ସି ଏକ୍ଜାମ୍ କ୍ଲିୟର କଲେ ଏବଂ ପ୍ରଥମ ପ୍ରୟାସରେ କ୍ଲିୟର କରି ଆଜି ସେ ବାଲେଶ୍ୱରର ଗର୍ବ ଆଣିପାରିଛନ୍ତି। ତେବେ ନିହାତି ଭାବେ ଆଗାମୀ ଦିନରେ ବାଲେଶ୍ୱର ପାଇଁ ସେ ନିଶ୍ଚିତ ଭାବେ ଯଦି କାମ କରିବାର ପାଆନ୍ତି, ସୁଯୋଗ ପାଆନ୍ତି, ତାହେଲେ ନିହାତି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚିବେ ଏବଂ ବାଲେଶ୍ୱର ଲୋକମାନଙ୍କ ପାଇଁ କାମ କରିବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।